ଘର ଭିତରକୁ ପଶୁ ପଶୁ ଯେ କେହି ଚାହିଁ ରହିଯିବେ। ସମସ୍ତଙ୍କୁ ଆକର୍ଷଣ କରୁଛି ଏହି ସୁନ୍ଦର କାରୁକାର୍ଯ୍ୟ ହୋଇଥିବା ବସ୍ତୁଗୁଡ଼ିକ। ଏ ହେଉଛି ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ବନଲତା ମହାନ୍ତି, ପୁଅ ବହୁ ନାତିକୁ ନେଇ ତାଙ୍କ ପରିବାର। କରୋନା ସମୟରେ ୟୁଟ୍ୟୁବ୍ ଦେଖି ଦେଖି ବନଲତା ଆରମ୍ଭ କରିଥିଲେ ଛୋଟ ଛୋଟ କାରୁକାର୍ଯ୍ୟ। ଖାଇସାରି ଫୋପାଡ଼ି ଦେଉଥିବା ଆମ୍ବ ଟାକୁଆରୁ ସେ ତିଆରି କରିଛନ୍ତି ପ୍ରଜାପତି। ସେହିପରି ପିସ୍ତା ଚୋପା, ଖଜୁରୀ କୋଳିମଞ୍ଜି, ଆଇସ୍କ୍ରିମ୍ କପ୍ ବ୍ୟବହାର ହୋଇ ତାଙ୍କ ହାତରେ ତିଆରି ହୋଇଛି ବିଭିନ୍ନ ସୌନ୍ଦର୍ଯ୍ୟକରଣ ଜିନିଷ। ନିଜ ବଗିଚାକୁ ମଧ୍ୟ ସେ ବିଭିନ୍ନ ପ୍ରକାର ବୋତଲରେ କୁଣ୍ଡ ସଜାଇଛନ୍ତି। ବନଲତା କହନ୍ତି, ଧୀରେ ଧୀରେ ଏସବୁ ଜିନିଷ ତିଆରି କରି ତାଙ୍କୁ ଆତ୍ମସନ୍ତୋଷ ମିଳୁଛି। ଆଗକୁ ଗାଁର ମହିଳା ଓ ଝିଅମାନଙ୍କୁ ଏ କୌଶଳ ଶିଖାଇ ଆତ୍ମନିର୍ଭର କରାଇବାର ସ୍ୱପ୍ନ ରଖିଛନ୍ତି ବନଲତା। ଏଇ କରୋନା ପିରିୟଡ଼ରେ ଘରେ ବସି ବୋର୍ ହେବାରୁ ମନରେ ଆସିଲା, ମୁଁ ଆଗରୁ ଚିତା ମୁରୁଜ ଏସବୁ କରିବାରେ ରୁଚି ମୋର ଆର୍ଟ ପ୍ରତି ଥାଏ। ତାପରେ ଭାବିଲି ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଫୋପାଡ଼ି ଦେଉଛୁ ତାକୁ ଯଦି କାମରେ କିଛି ଲଗାଇ ହେବ ଡେକୋରେଟିଭ୍ କରିକିରି, ଏହା ଭାବିକିରି 2 ବର୍ଷ ହେଲା ଯେଉଁ କରୋନା ପିରିୟଡ଼ରେ ମୁଁ କିଛି ନା କିଛି ବସି କରୁଛି। ଏ ଫୋପାଡ଼ୁଥିବା ପ୍ଲାଷ୍ଟିକ୍ ବଟଲ୍, ପୁରୁଣା ଲୁଗା ଆଉ ଅଖା, ଏସବୁ ମଞ୍ଜି, ପିସ୍ତା ଖାଇ ଆମେ ଯେଉଁ ମଞ୍ଜି ଫୋପାଡ଼ି ଦେଉ, ଚୋପାଟାକୁ ଫୋପାଡ଼ି ଦେଉ ପିସ୍ତା ଖାଇକିରି, ସେ ପିସ୍ତା ଚୋପାରେ ମୁଁ ବହୁତ ଡେକୋରେଟିଭ୍ ଜିନିଷ ଗୁଡ଼ା କରିଛି। ବନଲତାଙ୍କ ଘରେ ପୁଅ ବହୁ ସ୍ୱାମୀଙ୍କ ସହଯୋଗ ମଧ୍ୟ ଏ କାର୍ଯ୍ୟରେ ରହିଛି। ଘରକୁ ଯିଏ ବନ୍ଧୁବାନ୍ଧବ ଆସିଥାନ୍ତି, ବନଲତା ତାଙ୍କୁ ନିଜ ହାତ ତିଆରି କାରୁକାର୍ଯ୍ୟକୁ ଉପହାର ସ୍ୱରୂପ ପ୍ରଦାନ କରିଥାନ୍ତି। ଅବସର ସମୟରେ ବନଲତାଙ୍କ ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ତାଙ୍କ ବହୁ। ଟ୍ରେନିଂ ମାଧ୍ୟମରେ ଦେଲେ କେତେ ଲୋକଙ୍କୁ ରୋଜଗାର ବି ମିଳିପାରିବ ନା, ଏଥିରେ ବିଜନେସ୍ ଆଇଡ଼ିଆସ୍ ବି ଜେନେରେଟ୍ ହୋଇପାରିବ। ଗଭର୍ଣ୍ଣମେଣ୍ଟ ବି ସେଥିପାଇଁ କେତେ ଇନିସିଏଟିଭ୍ ନେଉଛି, ଗୋଟେ ବହୁତ ଭଲ ଜିନିଷ। ତ ମା ତାଙ୍କର ସେଥିରେ ବହୁତ ଇଣ୍ଟରେଷ୍ଟ ଆଉ ପାସନ୍ ଅଛି, ସେ ପୁରା ନିଶା ଟାଇପ୍ର ତାଙ୍କର ହେଇଯାଇଛି, ତ ସେ ସବୁବେଳେ ଏଥିରେ ଏନ୍ଗେଜ୍ ଥାଆନ୍ତି। ସେ କହିଛନ୍ତି, କେହି ବି ସମୟ ନଷ୍ଟ କରିବା ଉଚିତ ନୁହେଁ, ଖାଲି ସମୟରେ ନିଜକୁ କିଛି ନା କିଛି ଭଲ କାର୍ଯ୍ୟରେ ବ୍ୟସ୍ତ ରଖିବା ଆବଶ୍ୟକ। ନିଜ ପ୍ରୟାସରେ ସବୁ ମହିଳା ଏଭଳି କିଛି କାମ କରି ନିଜ ଗୋଡ଼ରେ ଛିଡ଼ା ହେବା ଦରକାର। ମଣିଷ ଚାହିଁଲେ କିଛି ଅସମ୍ଭବ ନୁହେଁ, ମଣିଷ ଭିତରେ ସବୁ ସାମର୍ଥ୍ୟ ରହିଛି, କେବଳ ତାକୁ ଚିହ୍ନି ନିରନ୍ତର ପ୍ରୟାସ କଲେ ସଫଳତା ନିଶ୍ଚୟ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।